ଆଚ୍ଛା ଦିନ ପରେ ଆସିଛି, ଆଚ୍ଛା ଦିନ ପରେ ଆସିଛି। ପେଟ୍ରୋଲ ଡିଜେଲ 100 ଟପିଲାଣି, ଗ୍ୟାସ୍ 1000 ରେସ୍ରେ ଧାଇଁଛି। ଭାଇ ଆଚ୍ଛା ଦିନ ପରେ ଆସିଛି। ଖାଇବା ତେଲଟା 200 ଟପିଲା, ଡାଲି ଚାଉଳ କଥା କିଏ ବୁଝୁଛି? ଭାଇ ମଦ ମିଳେ ଏଠି ଖୋଲା ବଜାରରେ, କ୍ଷୀର ଲୁଚା ଛପା ମିଳୁଛି। ଆଚ୍ଛା ଦିନ ପରେ ଆସିଛି, ଭାଇ ଆଚ୍ଛା ଦିନ ପରେ ଆସିଛି। ଭାଇ ଆଚ୍ଛା ଦିନ ପରେ ଆସିଛି। କରୋନା ସମୟ କାମଧନ୍ଦା ନାହିଁ, କବାଟ କିଳି ଘରେ ବସିଛି। ରୋଗ ଠାରୁ ଭୋକ ଅଧିକ ଯନ୍ତ୍ରଣା, ଅନ୍ଧକାର ଖାଲି ଦିଶୁଛି। ଆଉ ଥିଲା ବାଲା ଲୋକ ସବୁ ତ ପାଉଛି, ଖୁସିରେ ସିଏ ହସୁଛି। ନଥିବା ଲୋକଟା କିଛି ପାଉନାହିଁ, ମନ ଦୁଃଖୀ ସିଏ ବସିଛି। ବୁଝି ହେଉନାହିଁ ସରକାରଙ୍କର କେଉଁ ଯୋଜନାଟା କେଉଁ ଗାଇଡ଼ରେ ଆସିଛି। ଆଚ୍ଛା ଦିନ ପରେ ଆସିଛି, ଭାଇ ଆଚ୍ଛା ଦିନ ପରେ ଆସିଛି। ଭାଇ ଆଚ୍ଛା ଦିନ ପରେ ଆସିଛି। ବିରୋଧୀ କଂଗ୍ରେସ ପେଟ୍ରୋଲ ପାଇଁକି କେନ୍ଦ୍ର ସରକାରଙ୍କୁ ଘେରିଛି। ଆଉ ବିଜେପି ସରକାର ଅପାରଗ ବୋଲି ଡିଣ୍ଡିମ ବାଇଦ ପିଟୁଛି। ଆଉ ସେଇଥିପାଇଁକି କଂଗ୍ରେସିଆ ଦଳ 80 ଟଙ୍କାରେ ପେଟ୍ରୋଲ ଲିଟର ବିକୁଛି। ଆଉ ଏମାନଙ୍କ କାମ ଦେଖିଲେ ଲାଗୁଛି ଆଚ୍ଛା ଦିନ ସତେ ଆସିଛି, ଭାଇ ଆଚ୍ଛା ଦିନ ସତେ ଆସିଛି। ଆଚ୍ଛା ଦିନ ପରେ ଆସିଛି। ବିଜୟ ମାଲ୍ୟା ଓ ନୀରବ ମୋଦି ଦେଶଟାକୁ ଲୁଟି ବିଦେଶ ଯାଇକି ଲୁଚିଛି। ଏଣେ ଅଟୋବାଲା କିସ୍ତି ଦେଇ ନ ପାରିଲେ ବ୍ୟାଙ୍କ ନୋଟିସ୍ ଆସୁଛି। ଗରିବ ଲୋକଟା ବ୍ୟାଙ୍କ ନୋଟିସ୍ ପାଇ ମୁଣ୍ଡେ ହାତ ଦେଇ ବସିଛି। ଭାଇ ଆଚ୍ଛା ଦିନ ପରେ ଆସିଛି, ଭାଇ ଆଚ୍ଛା ଦିନ ପରେ ଆସିଛି। ଭାଇ ଆଚ୍ଛା ଦିନ ପରେ ଆସିଛି। ଦେଶର ଜନତା ଚାହିଁଛି ବ୍ୟାଙ୍କ ଖାତାକୁ 20,000 ଟଙ୍କା ଆସିବ, କେବେ ସେହି ଦିନ ଆସୁଛି। ଏଣେ ମୋଦି ସରକାର କହୁଛି ବିଜେପି ଅମଳେ ଯାହା ହେଇଅଛି କେବେ କିଏ କ'ଣ ଦେଖିଛି? ବିଜେପି ଅମଳେ ଯାହା ହେଇଅଛି କେବେ କିଏ କ'ଣ ଦେଖିଛି? ଭାଇ ଗରିବ ମରୁଛି, ବେକାରୀ ବଢ଼ିଛି, ଦେଶ ଉପରକୁ ଉଠିଛି। ଶାସନ ଆମର ନିର୍ମଳ ବୋଲିକି ଜାତିସଂଘ ରିପୋର୍ଟ ଦେଇଛି। ଲାଗୁଛି ସତେକି ରାମ ରାଜ୍ୟ ଫେରି ଆସିଛି। ଦେଶର ଜନତା କାନ୍ଦି କାନ୍ଦି କହେ ରାମ ରାଜ୍ୟ ସତେ ଆସିଛି। ଆଉ ଦେଶର ଜନତା କାନ୍ଦି କାନ୍ଦି କହେ ଆଚ୍ଛା ଦିନ ଏବେ ଆସିଛି, ଆଚ୍ଛା ଦିନ ଏବେ ଆସିଛି, ଆଚ୍ଛା ଦିନ ଏବେ ଆସିଛି।